ବାରବାଟୀ ଦୁର୍ଗ ମାଛ ମାର୍କେଟ ଏପଟେ ଏଇଠି ଦୋକାନ। ବଡ଼ ମାନେ ଟିଫିନ୍ ସେଣ୍ଟର ତ ଏମିତି କଟକରେ ବହୁତ ଜାଗାରେ ଅଛି। ଆଉ ମୁଁ ଆଜି ଗୋଟେ ନେଇଯାଉଛି ଗୋଟେ ଜାଗାକୁ, ଯେଉଁଟାକି ସେତେ ମାନେ ବଡ଼ ନୁହଁ, କିନ୍ତୁ ଛୋଟ ଦୋକାନ ହେଲେ ମଧ୍ୟ ପୁରା ଦେଖିବେ ତା ଟେଷ୍ଟ ଆଉ ପ୍ରିପାରେସନ୍, ମାନେ ଫ୍ରେଶ୍ ଜିନିଷ। ମାନେ ଏଇଠି ବନଉଛନ୍ତି, ଆଣିକି ଏଇଠି ଆସି ବନେଇବେ, ଦେବେ। ଦୁଇ ଜଣ ମାଉସୀ ବନଉଛନ୍ତି। ତ ଥରେ ଚାଲନ୍ତୁ ସେଠିକି ଯିବା, ମୁଁ ଦେଖେଇ ଦେଉଛି। ସେଇଟା ହେଉଛି ଲୋକେସନ୍, ମୁଁ ଦେଇଦେବି। ଲୋକେସନ୍ଟା ହେଉଛି ଆକ୍ଚୁଆଲି ଷ୍ଟାଡ଼ିୟମ୍ ପାଖରେ, ଷ୍ଟାଡ଼ିୟମ୍ ମାଛ ମାର୍କେଟ ସାମ୍ନାରେ, ମାଛ ମାର୍କେଟର ଅପୋଜିଟ୍ ସାଇଡ଼୍ରେ ହିଁ ଅଛି ଦୋକାନ। ତ ଚାଲ ସେଇଠିକି ଯିବା, ସେଇଠି ଦେଖିବା କେମିତି କ'ଣ ସେ ବନଉଛନ୍ତି, କ'ଣ ସବୁ କରୁଛନ୍ତି ଆଉ ଟାଇମିଂ କେମିତି କ'ଣ ରହୁଛି, ସବୁ ଜିନିଷ ଆପଣଙ୍କୁ କହିବି। ଚାଲ। ଲୋକ ଦେଖନ୍ତୁ ଅହରହ ଆସୁଛନ୍ତି, ମାନେ ତାପରେ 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 ତାକୁ ଫୁର୍ସତ ମିଳୁନି ତାକୁ। ଆମେ ଟିକେ କଥା ହେବା ପାଇଁ ବି ସେଠି ଟାଇମ୍ ହେଇପାରୁନି ତାଙ୍କୁ। ଦୁଇ ଜଣ ଲାଗିଛନ୍ତି, ଆକ୍ଚୁଆଲି ଆହୁରି ପିଲା ଦରକାର ଏଇଠି। ମାନେ ସେ ସବୁ ଏକଲା ହ୍ୟାଣ୍ଡେଲ୍ କରୁଛନ୍ତି। ଜଣେ ରୋଷେଇ କରୁଛି, ଜଣେ ଖାଲି ଦେଇଛି। ମାନେ ନନଷ୍ଟପ୍ ଚାଲିଛି ତାଙ୍କର କାମ। ଇଡଲି ପୁରୀ ଦେଇଦିଅ, ନହେଲେ ଖାଲି ଇଡଲି ଦିଅ, ଯାହା ଦେଉଛ ଦିଅ। ଯୋଉଟା ଆପଣ ଦରକାର। ନେଇଛେ ପାର୍ସଲ ଇଡଲି। ଆଉ ତମେ ଟିକେ ମାରିଦେନି। ରାଗ ନାହିଁ। ତରକାରୀ ଅଛି, ମାନେ ଆଳୁଦମ ଘୁଗୁନି ମିଶିକି ଅଛି। ଏଇଟା ହେଉଛି ଚଟଣି, ଇଡଲି ଅଛି। ବାକି ଏଇଠି ଛୋଟ ଅଛି, ଦୁଇ ଜଣ ବନଉଛନ୍ତି, ମାନେ ଅଲଗା ପ୍ରକାର ବନଉଛନ୍ତି, ଟେଷ୍ଟ ପୁରା ଅଲଗା, ଡିଫରେଣ୍ଟ ଷ୍ଟାଇଲ୍। ଆଉ ଆମର ଲୋକ କୋଉଠି କୋଉଠି ବକ୍ସି ବଜାର ଠାରୁ, କୋରା କବର ଠାରୁ, କୁଆଡ଼େ କୁଆଡ଼େ ହେଇଗଲେ। ଖାଲି ବରା ଲାଗି ଘଣ୍ଟେ ଘଣ୍ଟେ ଛିଡ଼ା ହଉଛନ୍ତି ନେଇକି ଯିବେ। ଆଉ ମିଶେଇ ଖାଇବୁ କି? ସବୁ ଜିନିଷ ପୁରା ସିଆଡ଼ୁ ରେଡ଼ି ହେଇକି ଆସୁଛି। ଖାଲି ଉପମା ଆଉ ଇଡଲି କେତେଟା ବନେଇକି ଆଣୁଛନ୍ତି, ନହେଲେ ବାକି ଏଇଠି ସବୁ ବନା ହେଉଛି। ଆପଣ ଆସିବେ, ଫ୍ରେଶ୍ ଖାଇବେ, ଫ୍ରେଶ୍ ଜିନିଷ। ମାନେ ବଡ଼ ଜାଗା ନୁହଁ, ବଡ଼ ରେଷ୍ଟୁରାଣ୍ଟ ନୁହଁ, ବାକି ଥରେ ଆସି ଟେଷ୍ଟ କରିବେ, ତାପରେ କହିବେ। ଆଉ ପୁଣି ନୂଆ ନୂଆ ଜିନିଷ ଆସୁଛି। ସବୁ ଜାଗା ମାନେ ଏଇଠି ବନଉଛୁ ଆସିକି ନା, ଟେଷ୍ଟ ବି ଭଲ ଅଛି। ଆପଣ ଦହିବରା କରିଥିଲୁ, ଏଇନା ବନ୍ଦ ଅଛି। ମୁଁ ଦହିବରା ଆସିବ, ଏ ଦହି ପଖାଳ ହବ, ଟିକେ ଖରା ପଡ଼ିବ। ଦହି ପଖାଳ ଏଇଠି ଏଇଠି କରିବ? ଟିଫିନ୍ ସରିଲା ପରେ ଦହି ପଖାଳ ଷ୍ଟାର୍ଟ। ଦହି ପଖାଳ, ଶୁଖୁଆ ପୋଡ଼ା। କେତେ ବର୍ଷ ହେଇଗଲା ମାନେ ଷ୍ଟାର୍ଟ ହେଉଛି ଏଇଟା? ବର୍ଷେ, ବର୍ଷେ ହବ, ବର୍ଷେ ପୁରିବ। ବର୍ଷେ ଉପରେ ନା? କେବଳ ଦୁଇ ଜଣ ହିଁ ବନଉଛ? ଆସୁଛ କେତେବେଳେ, ମାନେ ଖୋଲୁଛ କେତେବେଳେ? ଆମେ ଆସୁ 7ଟାରୁ 7:30 ଭିତରେ। 7ରୁ 7:30 ଭିତରେ। ସେ କାମ 8ଟା ହେଇଯାଏ। ଆଉ ଭିଡ଼ ପୁରା ଆସୁ ଆସୁ ତ ଲାଇନ୍ ଲାଗୁଥିବ ଆଉ। ଭିଡ଼ ହେଇଯାଉଛି, ଦେବୁ ପାରୁନୁ। ଏକଲା ବନଉଛ ସବୁ ଜାଗା? ପଳଉଛୁ ନା, ଆମେ କ'ଣ କରିବୁ? ଆଉ ଟେଷ୍ଟ ସେଇଭଳିଆ କରୁଛ ଆଉ। ବରା ଆଉ ପୁରୀ ପାଇଁ ଖାଲି। ଆଉ ତ ସବୁ ଲୋକ ରଖ, ପିଲା କୋଉଠି ମିଳିଲେ ଆଉ ବଢ଼େଇବୁ। ହଁ, ପୁଣି ଆଗକୁ ଦହି ପଖାଳ କରିବ ସବୁ ନାଇଁ? ଦହି ପଖାଳ ଆଉ ଏଇଟା ହବ ଦହିବରା। ଦହିବରା ଆମର ଷ୍ଟାର୍ଟିଂ ଦହିବରା ଥିଲା। ତାପରେ ଏଇ ଯୋଉ ଖୋଜିଲେ ଛଣା ଛଣି, ତ ଚାଲିଛି ଚାଲିଛି। କହୁଛେ ଛଣା ଛଣି ବନ୍ଦ କରିଦେଲେ, ଲୋକ କହୁଛନ୍ତି ନାଇଁ, ଛଣା ଛଣି ବନ୍ଦ କରିଦେ। ସବୁ ଜାଗା ଏଇଠି ପଳେଇ ଯାଉଛନ୍ତି ଖାଇବାକୁ। ଏଠୁ ଯେ ଖାଇଲାଣି ସେ ଆଉ କୁଆଡ଼େ ଯାଉନି। ଆଚ୍ଛା, ସବୁ ଜିନିଷ ପୁରା ଏଇଠି ଆସିକି ବନଉଛ ସେ ଘରୁ କି? ହଁ, ଏଇଟା ପୁରା ଏଇଠି ବନାଉଛି। ଆଉ ଆମର ଆସୁଛି ଉପମାଟା ଘରୁ ବନାଏ, କିନ୍ତୁ ଟାଇମ୍ ହଉନି। ଶାଶୁ ପୁରୀ ଖାଇ ଲାଗି ପଡୁଛନ୍ତି, ପୁରୀ ଆଉ ବରାକୁ ବହୁତ ପସନ୍ଦ କରୁଛନ୍ତି, ଆଉ ପିଆଜି। ଏଇଟା ଠିଆ ହଉଛି, ଓହ୍ଲେଇବାକୁ ଦଉନାହାନ୍ତି। ଆଉ ସାଡୁ ତାକୁ ହେଲେ କରିବୁ କେମିତି? ସେଥିପାଇଁ ଇଟିଲିଟା ଘରୁ ଏଇ ଆସୁଛି। ଆଚ୍ଛା, ଏଇଟା ମାଛ ମାର୍କେଟ, ଜଷ୍ଟ ମାଛ ମାର୍କେଟ ସାମ୍ନାରେ ଅଛି ତାଙ୍କ ଦୋକାନ। ଥରେ ଆସି ଟେଷ୍ଟ କରିବେ, ଖାଇବେ, ତାପରେ କହିବେ। ବରା ଅଛି, ପୁରୀ ଅଛି, ଏପଟେ କ୍ଷୀର ଗଜା। ମୋର ଶୁଖୁଆ ବଦଳ ଆଉ କ'ଣ ସାଦା ଖାଇବା, ଆଳୁ ଚଟଣି। କଷ ନରମ ନରମ ପୁରୀ। ଇଏ ହେଲା ଆମର ଇଟିଲି। ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ଲୋକ ହେଇଗଲେ ପାର୍ସଲ ଘର ପାଇଁ। ବାକି ମୁଁ ଏଇଠି ତ ରେଗୁଲାର, ମାନେ ସପ୍ତାହକୁ କମ୍ ସେ କମ୍ ତ ତିନି ଚାରି ଥର ମୁଁ ଆସେ ଖାଇବା ପାଇଁ ଏଇଠି। ଭଲ ଲାଗିଲା, ମୁଁ ଭାବିଲି ଏଇଟା ବି ସେୟାର କରିବି ମାନେ ଆପଣମାନଙ୍କୁ। ଯଦି ଲୋକାଲ୍ ପାଖାପାଖି ଅଛନ୍ତି, ତାହେଲେ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ।